କିଛି ବିଓମାନଙ୍କର କଥା କିଛି ଦେଖିଛି ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ କିଛି ଜାଗାରେ ଅନାବଶ୍ୟକ ଭାବରେ ଚର୍ଚ୍ଚା ଯେଉଁ ହେଉଛି ଯେଉଁ ଯେଉଁ କଥାଗୁଡ଼ିକ ମଧ୍ୟ ଗଣମାଧ୍ୟମରେ ଆପଣ ଦେଖିଥିବେ ତେଣୁ ସେହିପରି ଭାବରେ ଇନ୍ସିଡେଣ୍ଟ ଯେତେବେଳେ କିଛି ଘଟଣା ଘଟିଛି ମୁଁ ଦେଖିଛି ମୋ ନଜରକୁ ଆସିଛି କିଛି ବିଓ ଘଟଣା ହେଉଛି ସେମାନେ ସେହିପରି ଭାବରେ ଚିଠି କାଢ଼ିଛନ୍ତି ବିଓମାନେ କାଢ଼ିଛନ୍ତି ଗୋଟିଏ ଗୋଟିଏ ଜାଗାରେ ଏ କଥାଗୁଡ଼ିକ ମୋର ନଜରକୁ ଆସିଛି ମୁଁ ତ ଆଶା କରିବି ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ୱି ମଷ୍ଟ କୋପରେଟ୍ ଫର୍ ଦିସ୍ ଏବଂ ଆମେ ତ ଯାହା ଆବଶ୍ୟକତା ଅଛି ଯାହା ସମସ୍ୟା ଅଛି ଗଣମାଧ୍ୟମର ଅଧିକାର ଅଛି ସବୁ କଥାଗୁଡ଼ିକ ନଜରକୁ ଆଣିବା ପାଇଁ କିନ୍ତୁ କେତେଗୁଡ଼ିଏ ଜାଗାରେ ଗଣମାଧ୍ୟମର ଭୂମିକା ମଧ୍ୟ ଅନାବଶ୍ୟକ ଠାରୁ ଅତି ହେଇଯାଉଛି ତେଣୁ ସେହି କଥାକୁ ଆଧାର କରି କିଛି କିଛି ଘଟଣା ବିଭିନ୍ନ ଜାଗାରେ ଯେହେତୁ ଘଟିଛି ସେ ପୁଣି ଆକର୍ଡିଂଲି ସ୍ଥାନୀୟ କ୍ଷେତ୍ରରେ କିଛି ବିଓମାନେ ଚିଠି କରିବା ମୋ ନଜରକୁ ଆସିଛି କଥା କହିବାକୁ ପଇସା ପଡ଼େନି ତେଣୁ ଯାହା ଆମ ଦୋଷ ଦୁର୍ବଳତା ଆମେ ଆମର ଜାଣିଛୁ ୱି ଆର୍ ଆଡ୍ରେସିଂ ଦିସ୍ ପ୍ରୋବ୍ଲେମ୍ ଏଇ କଥାଟା କେବଳ ଗଣମାଧ୍ୟମ କହିଲେ ଯେ ଆମେ ଜାଣୁଛୁ ସେ କଥା ନୁହେଁ ଆମର ମଧ୍ୟ ଆମର ବ୍ୟବସ୍ଥା ଭିତରେ ଆମେ ଜାଣୁଛୁ ଏବଂ ଯେତେ ଯାହା ସମ୍ଭବ ନିଶ୍ଚିତ ବିଭାଗ ତାକୁ ଆଡ୍ରେସ୍ କରୁଛୁ ତ ନିଶ୍ଚିତ ଭାବରେ କ୍ଷୁଣ୍ଣ କରୁଛନ୍ତି ବୋଲି ମୁଁ କହିବିନି କେବେ ଆପଣମାନେ ସମସ୍ତେ କରୁଛନ୍ତି ବୋଲି କେଉଁଠି କେଉଁଠି ଆଜିକାଲି ଯେଉଁ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ ଗଣମାଧ୍ୟମର ଯେଉଁମାନେ ଡେଜିନେଟେଡ୍ ଗଣମାଧ୍ୟମ ତାଙ୍କ ବାଦ ମଧ୍ୟ ଅନେକ ୱେବ୍ ଚ୍ୟାନେଲ୍ ହେଇଗଲେଣି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ମାରିକିରି ବହୁତ ହେଇଗଲେଣି ସେମାନେ ତାଙ୍କର ମାରିକିରି ପ୍ରେସ୍ କହିକିରି ବୁଲୁଛନ୍ତି ଅନାବଶ୍ୟକ ଭାବରେ ପଶିକିରି ଇଣ୍ଟରଭ୍ୟୁ କରୁଛନ୍ତି ଯେଉଁ କଥାର ଆବଶ୍ୟକତା ନାହିଁ ଏପରି ଅନେକ ଘଟଣା ଯେହେତୁ ନଜରକୁ ଆସୁଛି ତେଣୁ କେଉଁଠି କେଉଁଠି ସ୍ଥାନୀୟ କ୍ଷେତ୍ରରେ ଏହିପରି ଭାବରେ ଘଟଣା ହେଉଛି ସେମାନେ ଗଣମାଧ୍ୟମକୁ ୱିଥ୍ ପରମିସନ୍ ସେମାନେ ଆସନ୍ତୁ ବୋଲି ସେମାନଙ୍କର ଗୋଟେ ଚିଠି କାଢ଼ିଛନ୍ତି ମୋ ନଜରକୁ ଆସୁଛି ମୁଁ ଆଶା କରିବି ଏଥିରେ ଗଣମାଧ୍ୟମର ବନ୍ଧୁମାନେ ଆମେ ସମସ୍ତେ ସହଯୋଗ କରିବା ଇଏ ଆମ ବିଭାଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଫୋକସ୍ରେ ଅଛନ୍ତି ଆପଣମାନେ ଜାଣିଛନ୍ତି 5 ସେକ୍ରେଟେରୀ ସ୍ୱତନ୍ତ୍ର ଭାବରେ ବିଭାଗକୁ ଘଟଣା ହେଉଛି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓଙ୍କ ତରଫରୁ 5 ସେକ୍ରେଟେରୀ ଆମ ବିଭାଗକୁ ସ୍ୱତନ୍ତ୍ର ଭାବରେ ମଧ୍ୟ ତଦାରଖରେ ଦେଖୁଛନ୍ତି ତାଙ୍କର ଘଟଣା ହେଉଛି କିପରି ଭାବରେ କାର୍ଯ୍ୟକ୍ରମ ଜାରି ରହିବ ତେଣୁ ସେ ଦୃଷ୍ଟିକୋଣରୁ ବିଭାଗ ନିଶ୍ଚିନ୍ତ ଭାବରେ ଚଳଚଞ୍ଚଳ ଅଛି ଶିକ୍ଷକମାନେ ସମସ୍ତ ଅଧିକାରୀମାନେ ସେମାନେ କାର୍ଯ୍ୟରତ ଅଛନ୍ତି ସେଥିରେ ସେ ସମୟରେ ସମସ୍ତଙ୍କର ଆମେ ସହଯୋଗ ଲୋଡ଼ୁଛୁ ନିର୍ଦ୍ଦିଷ୍ଟ ଭାବରେ ଗଣମାଧ୍ୟମକୁ ଘଟଣା ହେଉଛି ଆମର ସେଥିପାଇଁ କିଛି କଥା ନାହିଁ ଗଣମାଧ୍ୟମର ସହଯୋଗ ଆମେ ଅନେକ ସମୟରେ ପାଇଛୁ ଆଜିର ଦିନରେ ମଧ୍ୟ ପାଉଛୁ ସେଥିପାଇଁ ଆମେ ଅନୁରୋଧ କରିବୁ ସ୍ଥାନୀୟ କ୍ଷେତ୍ରରେ କ'ଣ କ'ଣ ହେଇଛି ଅଲଗା କଥା କିନ୍ତୁ ଗଣମାଧ୍ୟମ ନାଁରେ ଏପରି ଭାବରେ ଶିକ୍ଷକମାନଙ୍କୁ ମଧ୍ୟ ପିଲାମାନଙ୍କୁ ମଧ୍ୟ ଏପରି ଭାବରେ ଟର୍ଚର୍ କରିବା ଉଚିତ ନୁହେଁ ଯେଉଁ ଆଧାରରେ ଏ କଥାଟି ଗୋଟିଏ ଚିଠି ବାହାରିବା ମୋ ନଜରକୁ ଆସୁଛି ନାହିଁ କଥା ହେଉଛି ଆମେ କେଉଁଠି କେଉଁଠି ଶିକ୍ଷକମାନଙ୍କର ସମସ୍ୟା ରହୁଛି ବା ମୋ କଥା ହେଉଛି ଆମେ କେଉଁଠି କେଉଁଠି ରହୁଛୁ ଆମେ ଗଣମାଧ୍ୟମର ଭୂମିକାକୁ ଆମେ ମନା ନ ଅସ୍ୱୀକାର କରୁନୁ କିନ୍ତୁ ଗଣମାଧ୍ୟମ ନାଁରେ ଯେଉଁପରି ଭାବରେ ଆଜିକାଲି ବିଭିନ୍ନ ଚ୍ୟାନେଲ୍ମାନେ ୱେବ୍ ଚ୍ୟାନେଲ୍ମାନେ ଯେଉଁମାନେ ନନ୍ ରେଜିଷ୍ଟ୍ରେଡ଼୍ ଘଟଣା ହେଉଛି ଗଣମାଧ୍ୟମ ନାଁରେ ପ୍ରେସ୍ ନାଁରେ ଯେଉଁପରି ଭାବରେ କିଛି କିଛି ଘଟଣା ଘଟାଉଛନ୍ତି ତା'ର ପ୍ରତିଫଳନରେ ଏପରି ଏକ ଚିଠି ବାହାରିଛି ନିଶ୍ଚିନ୍ତ ଭାବରେ ଏବଂ ଗଣମାଧ୍ୟମ ପ୍ରତି କାହାର କିଛି କେବେ ଅସହ୍ୟ ଭାବ ନାହିଁ ଏବଂ ଗଣମାଧ୍ୟମର ସାହାଯ୍ୟ ପାଇଁ ମୁଁ ଗଣମାଧ୍ୟମ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।